ମାଧରେ ଘର ମଧୁରୀ ଗଡ଼ା ଏଇ ଘର କେବେଠୁ ରହୁଛ? ହେଲାନି 5 ବର୍ଷ ଏମିତି ହେଇଯାଉଛି। ସରକାରୀ ଘର ପାଇନାହିଁ? ନାଇଁ ନାଇଁ ପାଇ ଭତ୍ତା ବି ପାଇନାହିଁ, ସରକାରୀ ଘର ପାଇନାହିଁ, ଆଧାର କାର୍ଡ ବି ନାହିଁ। ଚାଉଳ ପାଉଛ ନା ନାଇଁ? ନାଇଁ ନାଇଁ ପାଉଛୁ, ଚାଉଳ କିଛି ନାଇଁ ପାଉନ? ପାଉଛୁ, ପଇସା ବି ପାଉଛୁ ନାହିଁ। ଆଧାର କାର୍ଡ ନାହିଁ ନା କଣ? ନାଇଁ ଆଧାର ଆଧାର କାର୍ଡ କାର୍ଡ ନାଇଁ, ଆଧାର କାର୍ଡ ନାଇଁ, କରେଇ ନାହିଁ? ନାଇଁ ହଜି ଯାଇଛି। ତ ଆଉ ଥରେ ବାହାର କରିବା ପାଇଁ ଚେଷ୍ଟା କରୁଥିଲ? ତାକୁ କରି ବାହାର ନାଇଁ କହିବା ଯେ ତାହେଲେ ଏଇଟା କେମିତି ଚଳୁଛ? କିଛି ତ ଏମିତି କାମ କାମ ଦାମ କରୁଛୁ। ବୁଢା ବୟସରେ କାମ କରୁଛ? ନାଇଁ ବୁଢୀଟା ବି ଆମ ବୁଢୀଟା ବି କାମ କଲେ ଯାଇ ଘର ଚଳୁଛ। ହଁ ତୁମର ଆଉ କିଏ କିଏ ଅଛନ୍ତି? ମୋ ପୁଅ ଅଛନ୍ତି। ତମେ ଅଲଗା ରହୁଛନ୍ତି? ହଁ ତୁମେ ଏଇ ଗୋଟେ ଭଙ୍ଗା ଘରଟେ ରହୁଛ? ହଁ ଭାଙ୍ଗା କତାରେ ରହୁଛୁ। ମୋ ପୁଅ ଯେ ଅଛନ୍ତି ନାଇଁ ବୋଲିକି ନା ମୋର ପୁଅ ବାସାରେ ବି ରହିଛି ଯେ କାମ करके ନାଇଁ ପାରୁନା ଯାକ କାମ ଏମିତି ଦିନ କାମ ଯାଉନି। ଆରେ ପତର ଘାଟି କେତେ ବୋଲୁ ଆଉ ପୁଅ ଘରେ ରହିବେ ସେତେ କୋଉଠି କାମ करके କାଠ ବହିକେ ପାରିବି ନାହିଁ। ସେ ଦେଖି ମୁଇଁ ଅଲଗାରେ ଅଛୁ। ହେଲେ ସରକାରଠୁ କିଛି ବି ପାଇଛ ନାହିଁ? ନାଇଁ ଚାଉଳ ବି ପାଇଛ ନାହିଁ? ନାଇଁ ଭତ୍ତା ନାହିଁ? ନାଇଁ ଘର ବି ପାଇନ? ନାଇଁ ପାଇନି। ସରକାର କିଛି କହିବ? ଘରଟା ଟିକେ ଶୀଘ୍ର ଭତ୍ତା ଭତ୍ତା ପାଅ ଆଉ ଚାର ପାଅ